ସମୟ କାହାକୁ କେତେବେଳେ ନେଇ କେଉଁଠି ଛିଡ଼ା କରେ ତାହା କେହି ବି ଜାଣନ୍ତିନି। ଏହି ଯେମିତି ଉଦାହରଣ ସାଜିଛନ୍ତି ଯୁବ ଇଞ୍ଜିନିୟର ଗୌରବ ପୋଚଡ଼ି। ମାତ୍ର ସରକାରୀ ଚାକିରି ପାଇଁ ବାରମ୍ବାର ପ୍ରୟାସ କରିବା ପରେ ଏବେ ସାଜିଛନ୍ତି ସଫଳ ଚାଷୀ ଆଉ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୌରବ କୌଣସି ଚାକିରି ନୁହେଁ ବରଂ ଇଞ୍ଜିନିୟର ହୋଇ ଚାଷ କରୁଛନ୍ତି। ନିଜର ପରିଶ୍ରମ ବଳରେ ମାତ୍ର ଏକୋଇଶ ମାସରେ ସେ ଅଶୀ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ତେବେ କେମିତି କଲେ ଆସନ୍ତୁ ଜାଣିବା। ଇଞ୍ଜିନିୟରିଂ ପାଠପଢ଼ା ପରେ ଗୌରବ ବହୁବାର ସରକାରୀ ଚାକିରି ପାଇଁ ପ୍ରୟାସ କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ। ତେଣୁ ସେ ଦୃଢ଼ ମନୋବଳ ରଖି ଦୁଇଟି ରାସ୍ତାକୁ ବାଛିନେଲେ, ଗୋଟିଏ ସରକାରୀ ଚାକିରି ପାଇଁ ପ୍ରୟାସ ଜାରି ରଖିବା ଓ ଅନ୍ୟଟି ଉତ୍ତମ ପ୍ରଣାଳୀରେ ଚାଷ କରିବା। ତେଣୁ ଭାଙ୍ଗି ନ ପଡ଼ି ପାଠପଢ଼ା ସାଙ୍ଗକୁ ଚାଷ କରିବାକୁ ମନ ବଳାଇଲେ। ନିଜର ଉଦ୍ୟମରେ ଆଠ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀ ତିଆରି କଲେ ଆଉ ସେହି ପୋଖରୀରେ ମୋତି ଚାଷ ଆରମ୍ଭ କଲେ। ବହୁ କଷ୍ଟଦାୟକ ଏହି କାମ ଥିଲେ ମଧ୍ୟ ସେ ଏଥିରେ ମନୋଯୋଗ ଦେଲେ ଆଉ ଏହି ଚାଷ ପାଇଁ ମୋଟ ଏକୋଇଶ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପରେ ମାତ୍ର ଏକୋଇଶ ମାସ ପରେ ତାଙ୍କର ପରିଶ୍ରମର ସଫଳତା ମିଳିଲା। ଗୌରବ ନିଜ ପୋଖରୀରୁ ଶହେ ଦଶଟି ମୋତି ପାଇଛନ୍ତି। ସବୁ ମୋତିକୁ ବିକ୍ରି କରି ସେ କୋଟିଏ ପଚିଶ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସେଥିରୁ ନିବେଶ ଟଙ୍କା ବାଦ କରିଦେବା ପରେ ତାଙ୍କୁ ଅଶୀ ଲକ୍ଷ ଟଙ୍କା ଲାଭ ମିଳିଛି, ଯାହାକି ତାଙ୍କ ବିନିଯୋଗର 2.5 ଗୁଣ ବୋଲି କହିଛନ୍ତି ଗୌରବ। ଗୌରବଙ୍କ ଏହି ପ୍ରୟାସ ସବୁଠି ପ୍ରଶଂସା ସାଉଁଟୁଛି, ସେ ଅନ୍ୟ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗୌରବ ପୋଚରୀ ହେଉଛନ୍ତି ରାଜସ୍ଥାନର ବାସିନ୍ଦା। ସେ ଗତ କିଛି ବର୍ଷ ଧରି ରାଜଧାନୀ ଦିଲ୍ଲୀରେ ରହି ପାଠ ପଢ଼ୁଥିଲେ, ହେଲେ ବାରମ୍ବାର ବିଫଳତା ପରେ ତାଙ୍କୁ ଏବେ ଏହି ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।